ଜୟ ଜଗନ୍ନାଥ ଆଜ୍ଞା। ଆଉ ଆଜିକାଲି ଟିକେ ନିଦ ହେବା କମିଗଲାଣି, କାହିଁକି ନା ବୟସ ହେଇଗଲା ପରେ ସମସ୍ତେ ବି ଏମିତି ନିଦ କମିଯାଏ। ତାପରେ ଗୋଟିଏ କଥା ହେଲା, ଆପଣମାନେ ଅନେକ ସଂଖ୍ୟାରେ ଲୋକ ନିଶା ଦ୍ରବ୍ୟକୁ ଆପଣେଇକି ନିଦ୍ରା କରୁଛନ୍ତି, କିନ୍ତୁ ନିଶା ଦ୍ରବ୍ୟ ଯେ କି ଶରୀର ପାଇଁ କ୍ଷତିକାରକ, ସେଥିପାଇଁ ସଦାବେଳେ ନିଶା ଦ୍ରବ୍ୟ କରିବାଟା ବି ଭଲ ନୁହଁ, ଉଚିତ ବି ନୁହଁ। ତେଣୁ କରିକି ମୁଁ ଭାବୁଛି ଗୋଟିଏ କଥାକୁ ଆପଣେଇଲେ ଆମକୁ ଭଲ ନିଦ ହେବ। ସେଇ କଥାଟିକି ଆମେ ଆପଣେଇବା ଆଉ ନିଦ୍ରା କେମିତି ହେବ ତାକୁ ଚେଷ୍ଟା କରିବା। କେମିତି ପ୍ରକାର କଥାଟିକି ଆପଣଙ୍କୁ କହିବି ଭାବୁଛି, ଆପଣମାନେ ଭଲ ଭାବିବେ କି ଖରାପ ଭାବିବେ ମୁଁ ସେ କଥା ଜାଣିନି, କିନ୍ତୁ ଅବଶ୍ୟ କହିବାଟା ମୁଁ ଭାବୁଛି ଭଲ ବୋଲି, କାହିଁକିନା ମୁଁ ଯାହା ଜାଣିଛି ଆପଣମାନଙ୍କୁ ଜଣେଇବାଟା ନିହାତି ଆବଶ୍ୟକ। ତେଣୁ କରିକି ଆମେ ନିଶା ଦ୍ରବ୍ୟକୁ ଛାଡ଼ିକି ଯଦି ଗୋଟିଏ କଥାକୁ ଆମେ ଆପଣେଇ ନିଅନ୍ତି, ଭଲ ନିଦ୍ରା ହେବ ଆଉ ଦେହ ବି ଭଲ ରହିବ। ସେ କଥାଟି ହେଲା, ମୁଁ ଯାହା ଜାଣିଛି, ମୋ ଭାଇମାନେ ଖରାପ ଭାବି ପାରନ୍ତି, କାହିଁକିନା ମୋ ଭାଇ ଭଉଣୀମାନଙ୍କ ଆଗରେ ମୁଁ ଅନେକ କଥା କିଛି କହିଛି, ଅନେକ କଥା ବି ସେୟାର କରିଛି। ହୁଏତ ମୁଁ ଭାବୁଛି ବେଳେବେଳେ କାଳେ କୁଳେ ମୁଁ ଭୁଲ କହିଦେଇଥିବି। ସେଥିପାଇଁ ଯଦି ଭୁଲ କହିଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ ଆଜ୍ଞା। ଆଉ ସେଇ କଥାଟିକି ମୁଁ କହିବାକୁ ଚାହେଁ ଯେ କି ଆମେ ସତ୍ୟ ପଥରେ ଚାଲିଲେ ନିଶ୍ଚିତ ଆମକୁ ନିଦ୍ରା ଭଲ ହେବ। ତଥାପି ମୁଁ ଭାବୁଛି ସତରେ ସତ୍ୟ ପଥଟାକୁ ଆପଣେଇ ନେବା ଦରକାର, କାହିଁକି ନା ସତ ନ୍ୟାୟ ରାସ୍ତାରେ ଚାଲିଲେ ଚିନ୍ତା ରହିବ ନାହିଁ, ନିଦ୍ରା ବି ଭଲ ହେବ। ଆପଣମାନେ ନିଦ୍ରାରେ ଶୋଇପାରିବେ। ନିଶ୍ଚିତ ଆପଣ ନିଦ୍ରାରେ ଭଲ ଶୋଇଲେ ଆପଣଙ୍କର ଦେହ ଠିକ୍ ରହିବ ଆଉ ସଦାବେଳେ ମନ ବି ଶାନ୍ତି ରହିବ, ଆଉ ଆପଣ ବି ଆପଣ ଚାହିଁଥିବା ଯେଉଁ ସ୍ୱପ୍ନ ତାକୁ ସାକାର କରିପାରିବେ। ଆଉ ଏ କଥାଟା ହୁଏତ ଆପଣଙ୍କୁ ଖରାପ ଲାଗିପାରିଥାଏ, କାହିଁକି ନା ନିଦ୍ରା ତ ଅନେକ ସାରା ପ୍ରୋବ୍ଲେମ୍ ଦେଇଥାଏ। ସେଇଥିପାଇଁ କହିବାଟାକୁ ମୁଁ ଉଚିତ ମନେ କରିନଥିଲି। ହୁଏତ ମୁଁ ଯେଉଁ କଥା ଟିକେ ଆପଣେଇଛି, ଆପଣମାନେ ସେଇ କଥା ଟିକେ ଆପଣେଇକି ବାଟ ଚାଲିବେ ବୋଲି ମୁଁ ଆଶା କରେ। ଆଉ ଆପଣମାନେ ସେଇ କଥା ଟିକେ ଯଦି ମାନନ୍ତି, ନିଶ୍ଚିତ ଆପଣ ନିଦ୍ରାରେ ଶୋଇପାରିବେ। ନିଦ୍ରାରେ ଶୋଇଲା ମାନେ ଆପଣଙ୍କ ଦେହ ଠିକ୍ ରହିବ, ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ଟିକକ ସାକାର ବି ଅଟୋମେଟିକ୍ ହେଇଯିବ। ଯଦି ମୁଁ ଭୁଲ କହିଥାଏ, ତାହେଲେ କ୍ଷମା କରିଦେବେ ଆଜ୍ଞା। ମୁଁ ଭାବୁଛି ମୁଁ ଯାହା ଜାଣିଛି ମୁଁ ଠିକ୍ କହୁଛି। ଆପଣମାନେ ଠିକ୍ ଯଦି ବୁଝିପାରିବେ, ତାହେଲେ ଭଲ ଲାଗିବ କଥାଟିକି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପ୍ରକୃତରେ ଭଲ ଲାଗେ, ନିଶ୍ଚିତ ତାକୁ ଭଲ ପାଇବା ଦେବେ ଆଉ ତାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର ସବୁ କମେଣ୍ଟ ଫମେଣ୍ଟ ସବୁ କରିବେ। ଆଉ ନିଶ୍ଚିତ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ମୋର ଭାଇମାନେ, ଆପଣଙ୍କୁ ଯେତିକି ସାରା କହିବାର ଥିଲା ଅନେକ ସାରା କଥା କହିଲି, ଆଉ ଅନେକ ବି ଆଗରୁ କହିଛି କହିଛି ଏମିତି ପ୍ରକାର କଥା, ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ, ଅନେକ ସାରା କଥା କହିଛି ମୋର ଭାଇ ଭଉଣୀମାନଙ୍କୁ। ହେଲେ ମୋ ଭାଇ ଭଉଣୀମାନେ ତାକୁ ମାନିବା ଦରକାର। ଦେହ ପାଇଁ ଯେଉଁଟା ହିତକର ମୁଁ ତାହା ହିଁ କହିଥାଏ। କାହାକୁ ଅସୁବିଧାରେ ପକେଇ ଦେବାଟା ଆମର ଗୋଟେ ସ୍ୱଭାବ ନୁହଁ। ଯଦି କାହାକୁ ଭଲ ରାସ୍ତାରେ ନେବା, ସେଇଟା ବି ଭଲ କଥାଟିଏ। ଆଉ ମୁଁ ଯାହା ଆପଣେଇଛି, ଆପଣମାନେ ଯଦି ଆପଣେଇ ନିଅନ୍ତି, ନିଶ୍ଚିତ ଆପଣଙ୍କର ଦେହ ମନ ସଦାବେଳେ ସୁସ୍ଥ ରହିବ, ନିଦ୍ରା ବି ଭଲ ଆସିବ। ଆପଣମାନେ ବି ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ବି ବାଧାବିଘ୍ନ ଆସିବ ନାହିଁ। ନିଶ୍ଚିତ ଏ ଟ୍ରିପ୍ସ କି ଆପଣେଇ ନିଅନ୍ତୁ। ସତ୍ୟ ମାର୍ଗ, ସତ୍ୟ ପଥରେ, ସତ୍ୟ ମାର୍ଗରେ, ନ୍ୟାୟରେ ଚାଲିବା ଆଉ ଭଲ ନିଦ୍ରାରେ ଶୋଇବା, ସ୍ୱପ୍ନକୁ ସାକାର କରିବା, ଇଏ ହେଉଛି ଆମର ଗୋଟିଏ ମୂଳ ମନ୍ତ୍ର। ଆପଣମାନଙ୍କୁ ମୁଁ ଏଇ ଟ୍ରିପ୍ସ ଆପଣେଇଥିବାରୁ ଆପଣମାନେ କେତେ ଦୂର ଭଲ ପାଇବା ଦେଉଛନ୍ତି, ତାହା ତ ସମୟକୁ ଅପେକ୍ଷା ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।